ମାଗାନା ଓଳିକି ସକାଳୁ ସକାଳୁ ମୋତେ ମାମୁଁଠି ଲୋନ ମୁଁ ଗାଡ଼ି ବାହାର କରି ଡାକିଲେ ଆଜି ଯିବା ବୁଲିବାକୁ। ମୁଁ କହିଲି କୁଆଡ଼େ ଯିବା ବୁଲିବାକୁ ନା ରହୁନୁ ମୁଁ କହିବି ତତେ କୁଆଡ଼େ ଯିବା ବୋଲି। ଆମେ ବାହାର ପଡ଼ିଥିଲୁ ଗାଡ଼ି ନେଇକି ଲୋନ ମୋତେ କହିଲେ କ'ଣ ଆଜି ଚିକେନ୍ କରିବା। ମୁଁ ପୁରା ଶୁଣିକି ଖୁସି ହେଇଗଲି ଆଜି ଚିକେନ୍ ଖାଇବି। ତ ଦର୍ଶକ ବନ୍ଧୁ ଆମେ ଯାଉଥିଲୁ ଚିକେନ୍ କାଉଣ୍ଟର ଆଡ଼ିକି। ଦର୍ଶକ ବନ୍ଧୁ ଆମେ ଆସିକି ଚିକେନ୍ କାଉଣ୍ଟର ପହଞ୍ଚିଲା ପରେ ଦେଖିଲୁ ଏପଟେ ବହୁତ ଗହଳି। ତାପରେ ମୁଁ କହିଲି ଲୋନ ମୁଁ ଚାଲ ଯିବା ଆଉ କେଉଁ ଚିକେନ୍ କାଉଣ୍ଟର ଚିକେନ୍ ଆଣିବା କାରଣ ଏଠି ବହୁତ ଗହଳି ଥିଲା। ତାପରେ ଦର୍ଶକ ବନ୍ଧୁ ଆମେ ବାହାର ପଡ଼ିଥିଲୁ ଆଉ ଗୋଟେ ଦୋକାନକୁ। ଦେଖନ୍ତୁ ଚିକେନ୍ କାଉଣ୍ଟରରେ ଲୋନ ମୁଁ ସେପଟେ ଚିକେନ୍ କିଣୁଥିଲା ମୁଁ ଏପଟେ ଠିଆ। ଦର୍ଶକ ବନ୍ଧୁ ଲୋନ ଆମର ପେମେଣ୍ଟ କରିଦେଇକି ଚିକେନ୍ ତକ ଧରିକି ଆଣିଥିଲା କାହିଁକି ନା ଆମ ଘରକୁ ଯିବୁ ଜୋର ମେଘ ଉଠେଇଛି। ତ ଦର୍ଶକ ବନ୍ଧୁ ଆମେ ଯାଉଥିଲୁ ଘରକୁ ବାହାରି। ତାପରେ ମାଲିକ ଘରେ ଆସିକି ପହଞ୍ଚିଲା ପରେ ସୋନୁ ଆମର ରସୁଣ ଅଦା ଛଡ଼ଉଥିଲା କାହିଁକି ନା ଚିକେନ୍ଟା କଷା କରିଲେ ମସଲା ଟିକେ ଦରକାର ନା। ଦର୍ଶକ ବନ୍ଧୁ ଆମେ ଡେରି ନକରି ବାହାରି ପଡ଼ିଥିଲୁ ଗ୍ୟାରେଜ କାରଣ ଲୋନୁ ଆମର ଗାଡ଼ି ପୁରା ବହୁତ ଜୋର ଖରାପ ହେଇଯାଇଥିଲା ସେଇ ଯୋଗୁଁ ଆମେ ବାହାରି ପଡ଼ିଥିଲୁ ଗ୍ୟାରେଜ। ଦର୍ଶକ ବନ୍ଧୁ ଆମେ ବାଟରେ ଗଲାବେଳେ ଦେଖିଲୁ ଏପଟେ ଟ୍ରେନ୍ ଯାଉଛି। ତାପରେ ମାଲିକ ଆମେ ଗ୍ୟାରେଜରେ ଆସିକି ପହଞ୍ଚିଲା ପରେ ଭାଇନା ଆମର ଗାଡ଼ି ଚେକ୍ କରୁଥିଲେ କାରଣ ଆମ ଗାଡ଼ି ଚକା ବୁଲୁନଥିଲା ଠିକ୍ ସେ। ଦର୍ଶକ ବନ୍ଧୁ ଡେରି ନକରି ଭାଇନା ଆମର ଗାଡ଼ି କାମ ଷ୍ଟାର୍ଟ କରିଦେଇଥିଲେ କାରଣ ଗୋଟେ ଛୋଟିଆ ବ୍ରେକ୍ ତାରଟେ ପଡ଼ିବ ସେଇ ଯୋଗୁଁ ଚକା ଠିକ୍ ସେ ବୁଲୁନି। ଲୋନୁ ଆମେ କହିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଲାଇକ୍ କରିଦିଅନ୍ତୁ। ଆୟୁଷ ଟିଏଫ୍ ବ୍ଲଗ୍ସର ଜଲ୍ଦି 1000 ଜଣ ସବସ୍କ୍ରାଇବର ପୂରଣ ହେବାକୁ ଯାଉଛନ୍ତି। ତାପରେ ମାଲିକ ଗାଡ଼ି ସଜଡ଼ା ହେଲା ପରେ ଭାଇନା ଆମର ପଳେଇଥିଲେ ଟେଷ୍ଟ ଡ୍ରାଇଭ୍ ପାଇଁ କାରଣ ଗାଡ଼ି ଦେଖିବେ ଠିକ୍ ଅଛି ନା। ତାପରେ ଦର୍ଶକ ବନ୍ଧୁ ଲୋନୁ ଆମର ମନ ଦୁଃଖ କରି ବସିଥିଲା କାରଣ ତା ଗାଡ଼ି ଭାଇନା ନେଇଯାଇଥିଲେ। ମୁଁ କହିଲି ନାଇଁ ଗାଡ଼ି ଅଛି ଦେଖେ ଏଠି ଗାଡ଼ି ଆସିଲାଣି। ତାପରେ ଲୋନୁ ଆମର ଖୁସି ହେଇଯାଇଥିଲା କାରଣ ତା ଗାଡ଼ି ଫେରି ଆସିଥିଲା। ଦର୍ଶକ ବନ୍ଧୁ ଆମେ ବାହାର ପଡ଼ିଥିଲୁ ଗାଡ଼ି ନେଇକି ପେଟ୍ରୋଲ ପମ୍ପ କାରଣ ପେଟ୍ରୋଲ ପକେଇଲେ ସିନା ଘରକୁ ଯିବୁ ଗାଡ଼ିରେ ତେଲ ନାହିଁ। ତେଲ ପକେଇଲା ବେଳେ ମୁଁ ଭାଇନା କହିଥିଲି ଜଲ୍ଦି ଜଲ୍ଦି ତେଲ ପକାନ୍ତୁ କାରଣ ଆମେ ଗଲେ ସେପଟେ ଚିକେନ୍ ଖାଇବୁ। ଜଲ୍ଦି ଜଲ୍ଦି ମୋ କଥା ଶୁଣିକି ଭାଇନା ତେଲ ପକେଇ ଦେଇଥିଲେ। ତେଲ ପକେଇ ସାରିଲା ପରେ ଆମେ ବାହାର ପଡ଼ିଥିଲୁ ଘରକୁ କାରଣ ଜୋର ଭୋକ କରୁଥିଲା ଏପଟେ ବର୍ଷା ବି ଉଠେଇଲାଣି। ଦର୍ଶକ ବାଟରେ ଗଲାବେଳେ ଦେଖିଲୁ ଯେ ଏପଟେ ଖଣି ଖୋଳା ହେଉଛି କାରଣ ପଥର ସପ୍ଲାଏ ହେଉଛି ସେପଟେ। ଘରୁ ଆସିଲା ବେଳକୁ ଦେଖିଲୁ ଯେ ଆମେ ସୋନୁ ପୁରା କଷୁଛି ମସଲା। ଆମେ କହିଲି ଜଲ୍ଦି ଜଲ୍ଦି କଷ ମୋତେ ଜୋର ଭୋକ କଲାଣି ତରକାରୀଟା ସାରିଲେ ମୋତେ ଖାଇବାକୁ ଦେବୁ। ତାପରେ ମାଲିକ ମୁଁ ଏପଟେ ଆଣିକି ମୁଁ ମୋର ଖାଇ ଦେଇଥିଲି। ଦେଖନ୍ତୁ ଏଠି ଭାତ ଏଠି ବୁଟର ଡାଲି ତରକାରୀ ଏପଟେ ଆମର ଚିକେନ୍ଟା ପୁରା ବଢ଼ିଆ ହେଇଥିଲା। ତ ଦର୍ଶକ ବନ୍ଧୁ ଟେଷ୍ଟ କରି ଜଣାଉଛି ତ ଦର୍ଶକ ବନ୍ଧୁ ଚିକେନ୍ଟା ପୁରା ବଢ଼ିଆ ଲାଗୁଛି ଦେଖିବାକୁ ଟେଷ୍ଟ କଲେ ବଢ଼ିଆ ମସ୍ତ ଲାଗେ। କାହିଁକିନା ଓଳିକି ରହିଲି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା ବାଏ ବାଏ।